ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ମୋ ଶାଶୁର ଶାଶୁମାଆର ଦେଖିବାକୁ ପାଇବେ। ତିନି ଶାଶୁମାଆ ବସିଛନ୍ତି, ଆଉ ସୋନା ତାଙ୍କ ପାଦ ତଳେ ହାତ ଧରିକି ଅଛନ୍ତି। ଆଉ ଶାଶୁମାଆ ମାନେ କହୁଛନ୍ତି, ସୋନା ତୁ ତ ଏବେ କହୁଥିଲୁ ନା ବଡ଼ ବିଜନେସ୍ କରିବୁ, ବିଜନେସ୍ ମ୍ୟାନ୍ ହବୁ, ଘର ଚଳେଇବୁ, ତୋ ଦ୍ୱାରା ତ କିଛି ହେଇପାରିଲାନି, ଆଉ ତତେ ଏ ଘରର ସବୁ କାମ କରିବା ପାଇଁ ପଡ଼ିବ। ମୁଁ ଏକଥା ତତେ କହିଥିଲି ନା? ତ ସୋନା କହିଲେ, ପ୍ଲିଜ୍ ଶାଶୁମାଆ ମୋତେ ଏ ଘର ରଖନ୍ତୁ, ଘରୁ ବାହାର କରନ୍ତୁନି। ତ ଶାଶୁମାଆ କହିଲେ, ତତେ ଆମେ ଏ ଘରୁ ବାହାର କରିଦେବୁ।